ଅଦରକାରୀ ଜିନିଷ ଭିତରେ ରଖିଛି। ଆକୁ ଦୁଇ ତିନିଟା ଦୁଇ ପିସ୍ ପକେଇଛି। ପଚାଇବା ପାଇଁ ଇଷ୍ଟ ପକେଇଛି। ଭିତରେ ଦିଆ ଅଦରକାରୀ ଜିନିଷ ଗରମ ହୋଇ ଗ୍ୟାସ୍ ହେବ। ଗ୍ୟାସ୍ ପାଇପ୍ ଦ୍ୱାରା ଯାଇଥିବ। ପାଇପ୍ ହାବା ବାଜିବ। ହାବା ବାଜି ଭିତରେ ଜଳ ବିନ୍ଦୁ ବହି ପଡ଼ିବ। ତାକୁ କୁହାଯାଏ ଇନ୍ଧନ। देखो भाई এটা হচ্ছে লো কস্ট মল্টিফংশনাল কুକর ହେଲା ମାନେ ଗୋଟେ ସ୍ଥାନରୁ ହିଁ ତାପକୁ ପ୍ରୟୋଗ କରିକି ଆମେ 5-6 ପ୍ରକାର ରୋଷେଇ କରିପାରିବା। ମାନେ ଏଥିରୁ ଆମେ ବିଦ୍ୟୁତ୍ ଜେନେରେଟ୍ ବି କରିପାରିବା। ଏମିତି ଗୋଟେ ଡବାଟିଏ ନେବା, ତାର ଚାରିକଡ଼କୁ ଭଲ ଭାବରେ ହୋଲ୍ଡିଂ ମାରି ମାନେ ପୁରା କଭର୍ କରିଦେବା। ତାପରେ ଚାରିକଡ଼ରୁ 4ଟି ପାଇପ୍ ବାହାର କରିବା। ଗୋଟେ ପାଇପ୍କୁ ଟିକେ ସରୁ ରଖିବା, ଯାହାଦ୍ୱାରା ଆମର ଟର୍ବାଇନ୍ଟି ଚାଲିବ। ଏବଂ ଅନ୍ୟ 3ଟି ପାଇପ୍ରେ ଆମେ କୌଣସି ପ୍ରକାର ପାତ୍ର ରଖି ସେଥିରେ ରୋଷେଇ କାର୍ଯ୍ୟ କରିବା। ଯେପରି ସିଝାସଝି କାର୍ଯ୍ୟ, ଭାତ, ଡାଲି, ଆଳୁ ସିଝେଇବା, ଯେପରି ପରିବା ସିଝେଇବା ଭଳି ବିଭିନ୍ନ ପ୍ରକାର କାର୍ଯ୍ୟ କରିପାରିବା। ଏପରି ଗୋଟିଏ ସାଉନା ହାଉସ୍ ନେବା। ସେଇ ହାଉସ୍ ମଧ୍ୟରେ ଗୋଟିଏ ପାଇପ୍ ଆଣି ତା ମଧ୍ୟରେ ପକାଇଦେବା, ଯାହାଦ୍ୱାରା ସେଇ ଗ୍ୟାସ୍ରେ ଆମର ହାଉସ୍ଟି ପୁରା ପୂରିତ ହୋଇଯିବ। ଯାହାଦ୍ୱାରା ସେ ମଧ୍ୟ ଭିତରେ ଗୋଟେ ମନୁଷ୍ୟ ଯିବ, ସେଥିରେ ତା ଶରୀରରେ ସେଇ ବାଷ୍ପଟି ଲାଗିବା ହେତୁ ତା ଚର୍ମ ମଧ୍ୟରେ ଥିବା ସମସ୍ତ ବର୍ଜ୍ୟବସ୍ତୁଗୁଡ଼ିକ ବାହାରକୁ ନିଷ୍କାସିତ ହେବ। ତା'ର ମେଦବହୁଳତା ଥିଲେ ତାହା କମିବ, ମୋଟାପଣ ଥିଲେ ତାହା କମିବ। ତା'ର ଓଜନ ହ୍ରାସ କରିବା ପାଇଁ ଚାହୁଁଥିଲେ ମଧ୍ୟ ଏହି ଉପାୟରେ ସେ ନିଜର ଓଜନକୁ ହ୍ରାସ କରିପାରିବ ଏବଂ ସେ ବିଭିନ୍ନ ପ୍ରକାର ରୋଗରୁ ମଧ୍ୟ ମୁକ୍ତି ପାଇପାରିବ।